ଦେଖନ୍ତୁ ଆମେ ଖଣ୍ଡଗିରି ଥାନା କେସ୍ ନମ୍ବର 496 ବାଇ 2022 କେସ୍ରେ ଯେଉଁ ଆମେ ଡିଜିଟାଲ ଏକ୍ଜିବିଟ୍ ଗୁଡ଼ାକ ଯେଉଁ ଆମେ କଲେକ୍ସନ୍ କରିଥିଲୁ ତା'ର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ SFSOକୁ ପଠାଇଥିଲୁ। ଆଜି ତା'ର ଫରେନ୍ସିକ୍ ରିପୋର୍ଟ ଆମେ ନେଉଛୁ। ଆଜି ଆଇଏସ୍ଙ୍କ ନିମନ୍ତେ ଯେଉଁ କପି ଉଦ୍ଦିଷ୍ଟ ପାଇଛି ଏବଂ ଏହି ରିପୋର୍ଟକୁ ଆମେ ଆନାଲିସିସ୍ କରିସାରିଲା ପରେ ଆମ ଖଣ୍ଡଗିରି ଥାନା କେସ୍ରେ ଯାହା ଦରକାର ହେବ ତାକୁ ବେସ୍ କରିକି ଆମେ ତଦନ୍ତ ଆରମ୍ଭ ସାର୍। ଏଥିରେ ଜେନେରାଲି ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି ରିପୋର୍ଟ ଅଛି ସାର୍ ସବୁ ମିଶିକି ଅଛି। ଏଇଟା ହେଉଛି ଆମର ଅର୍ଚ୍ଚନା ତାଙ୍କର ଏଭିଡ଼େନ୍ସ ଯାହା ଦେଇଛନ୍ତି ଆମକୁ ସିଲ୍ ପ୍ୟାକେଟ୍ରେ ଆମେ ତାକୁ ନେଇକି ଆନାଲିସିସ୍ କରିସାରିଲା ପରେ ଆମେ ଏକାଧିକ ମୋବାଇଲ ପଠାଇଥିଲୁ। ଆମେ ଦୁଇଟା ଲ୍ୟାପଟପ୍ ଗୋଟିଏ ଲ୍ୟାପଟପ୍ ଏବଂ 4 ମୋବାଇଲ।